ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 14 ଜୁଲାଇ, ସୋମବାର। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେତୋଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏବେ ଏବେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଆସିଛି, 16ରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଆଜି ବର୍ଷା ନେଇ ଅଧା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 16 ତାରିଖରେ ବଙ୍ଗୋପସାଗରରୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଗଙ୍ଗାୟ ପଶ୍ଚିମବଙ୍ଗ, ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ଅଛି। ଘୂର୍ଣ୍ଣିବଳୟ ହେବା ପରେ 3ରୁ 4 ଦିନ ଯାଏ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ରବିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ ବର୍ଷା ହୋଇପାରେ। ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, 97% ଲୋକଙ୍କ ଆକାଉଣ୍ଟରୁ ଜମା ହେଲା ଇପିଏଫର 8.25% ସୁଧ। ଆପଣଙ୍କୁ ମିଳିଲା କି? ଏହି ଚାରୋଟି ଉପାୟରେ ଚେକ୍ କରନ୍ତୁ ବାଲାନ୍ସ। ଆଜି ନୂଆଦିଲ୍ଲୀ, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫର ଆର୍ଥିକ ବର୍ଷ 2024-25 ପାଇଁ 8.25% ସୁଧ ଜମା କରିବା ପ୍ରକ୍ରିୟା ଆରମ୍ଭ କରିଛି। କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଅନୁସାରେ ଜୁଲାଇ 8 ସୁଦ୍ଧା ପ୍ରାୟ 96.51% ଇପିଏଫ ଆକାଉଣ୍ଟରୁ ସୁଧ ଜମା ହୋଇସାରିଛି। ଏହା ମଧ୍ୟରେ 13.86 ଲକ୍ଷ ପ୍ରତିଷ୍ଠାନରେ 32.39 କୋଟି ସଦସ୍ୟଙ୍କ ଆକାଉଣ୍ଟକୁ ଅପଡେଟ୍ ହୋଇଛି। ଅବଶିଷ୍ଟ ଆକାଉଣ୍ଟଗୁଡ଼ିକ ଚଳିତ ସପ୍ତାହର ଶେଷ ସୁଦ୍ଧା ଜମା ହେବା ସମ୍ଭାବନା ରହିଛି। ଏହା ଗତ ବର୍ଷ ତୁଳନାରେ ଅନେକ ଶୀଘ୍ର ହୋଇଛି, ଯେଉଁଠି ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ସୁଧ ଜମା ହୋଇଥିଲା। ପରବର୍ତ୍ତୀ ଖବର, ବିଜୁ ସେତୁ ଦବିବା ପରେ ଖଣି ବିଭାଗର ଚଢ଼ଉ, 36 ଏକର ଜମିର ଗଚ୍ଛିତ ବାଲି ଜବତ। ଯାଜପୁର ବ୍ଲକ ବାଲେଶ୍ୱର ଘାଟରେ ବିଜୁ ସେତୁ ଦବିବା ପରେ ଆଜି ଆଳୁ ଖୋଳୁ ଖୋଳୁ ମହାଦେବ ନ୍ୟାୟ ଆଖି ଟେରା ହେଲା ଭଳି ବେଆଇନ ବାଲିଗଦା ଠାବ ହୋଇଛି। ପ୍ରାୟ 36 ଏକର ଜମିରେ 700ରୁ ଅଧିକ ଘନମିଟର ବାଲି ଗଚ୍ଛିତ ରଖାଯାଇଥିବା ଏବଂ ସେଠାରେ ଅଧିକ ବେଆଇନ ବାଲି ପାହାଡ଼ ଠାବ ହେବା ପରେ ଜିଲ୍ଲାରେ ଲଘୁ ଖଣିଜ ଲୁଟ ଚିତ୍ର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବନ୍ଧା ପଡ଼ିଛି ଚତୁର୍ଦ୍ଧାମୂର୍ତ୍ତି। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବାନ୍ଧି ବୁନ୍ଧି ପକାଇଛନ୍ତି। ଏମିତି ରହିଛି ଠାକୁରଙ୍କ ପ୍ରତି ଭାବ ଓ ପରିଚାଳନା ଦାୟିତ୍ୱବୋଧ। ଥାକ ଥାକ ହୋଇ ବନ୍ଧା ପଡ଼ିଛି ଶ୍ରୀବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀଜଗନ୍ନାଥ। କୌଣସି ଡେକୋରେଟରଙ୍କ ଗୋଦାମରେ ନୁହେଁ, ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମହାପ୍ରଭୁ ଚିତ୍ତବଦନ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ। ବହୁ ତଳ ଗାଡ଼ି ପାର୍କିଂରେ ଖୋଦ୍ ଶ୍ରୀମନ୍ଦିର ପ୍ରଶାସନ ଦେବଦେବୀଙ୍କୁ ଏଭଳି ସ୍ଥିତିରେ ରଖିଛନ୍ତି। ପଡ଼ି ପଡ଼ି ଖତ ଖାଉଛନ୍ତି ମହାପ୍ରଭୁଙ୍କ 25 ବେଶ ସାମଗ୍ରୀ। ଲୋକଙ୍କ କଷ୍ଟ ଲବ୍ଧ ଧନରୁ ଲକ୍ଷ ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଡାଇରିଆର ଆତଙ୍କ, 50 ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଡାଇରିଆଙ୍କର ଆତଙ୍କ। ପିଜି ଛାତ୍ରାବାସରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ 50 ଛାତ୍ର ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ସମସ୍ତଙ୍କ ଆକ୍ରାନ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏସସିବି ଟିମ୍ ନଜର ରଖିଛନ୍ତି। ତେବେ ଡାଇରିଆ ପ୍ରକୃତର କାରଣ ଜଣାପଡ଼ି ନଥିବା ବେଳେ ହଷ୍ଟେଲର ଖାଦ୍ୟ ଖାଇବା ପରେ ଛାତ୍ରଛାତ୍ରୀମାନେ ଝାଡ଼ାବାନ୍ତିର ଶିକାର ହୋଇଥିବା କୁହାଯାଇଛି। ଛାତ୍ରମାନଙ୍କ ଉପରେ କର୍ତ୍ତୃପକ୍ଷ ନଜର ରଖିଥିବା କହିଥିବା ସହିତ କାହିଁକି ସେମାନେ ଅସୁସ୍ଥ ହେଲେ ତାହାର ଯାଞ୍ଚ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଗାଡ଼ି କାଚରେ ଫାସ୍ଟ୍ୟାଗ ନ ଲଗାଇଲେ, ପାଖରେ ରଖିଲେ ବ୍ୟବହାରକାରୀଙ୍କ ପାଇଁ କଳା ତାଲିକାଭୁକ୍ତ କରାଯିବ। ଟୋଲ ପ୍ଲାଜାରେ ଦକ୍ଷତା ବୃଦ୍ଧି କରିବା ଓ ଠକେଇ ରୋକିବା, ଭିଡ଼ କମ୍ କରିବା ଏବଂ ଆଗାମୀ ଡିଜିଟାଲ ତଥା ଉନ୍ନତ ଟୋଲ ବ୍ୟବସ୍ଥା ପାଇଁ ପ୍ରସ୍ତୁତ ହେବା ନିମନ୍ତେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଏହି ନିଷ୍ପତ୍ତି ନେଇଛନ୍ତି। ଗାଡ଼ି କାଚରେ ଫାସ୍ଟ୍ୟାଗ ନ ଲଗାଇଲେ, ଲୁଜ୍ ଫାସ୍ଟ୍ୟାଗ ପାଖରେ ରଖିଲେ ବ୍ୟବହାରକାରୀଙ୍କୁ କଳା ତାଲିକାଭୁକ୍ତ କରାଯିବ। ଟୋଲ ପ୍ଲାଜାରେ ଦକ୍ଷତା ବୃଦ୍ଧି କରିବା, ଠକେଇ ରୋକିବା, ଭିଡ଼ କମ୍ କରିବା ଏବଂ ଆଗାମୀ ଡିଜିଟାଲ ତଥା ଉନ୍ନତ ଟୋଲ ବ୍ୟବସ୍ଥା ପାଇଁ ପ୍ରସ୍ତୁତ ହେବା ନିମନ୍ତେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇର ନିଷ୍ପତ୍ତି ନେଇଛନ୍ତି। ଫାସ୍ଟ୍ୟାଗର ପ୍ରମାଣିକତା ଏବଂ ବୈଦ୍ୟୁତିକ ଟୋଲ ସଂଗ୍ରହ ଇଟିସି ବ୍ୟବସ୍ଥା ଅଖଣ୍ଡତା ସୁନିଶ୍ଚିତ କରିବା ତଥା ବାର୍ଷିକ ପାସ୍ ଏବଂ ମଲ୍ଟି ଲେନ୍ ଫି ପ୍ଲାନ୍ ଏମ୍ଏଲ୍ଏଲ୍ଙ୍କ କାର୍ଯ୍ୟକାରୀ ହେବା ପୂର୍ବରୁ ପଦକ୍ଷେପ ବହୁ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି। ପରବର୍ତ୍ତୀ ଖବର, ପରିତ୍ୟକ୍ତ ଘରେ ଚାଲିଛି ଡାଲାବାଡ଼ି ଅଙ୍ଗନବାଡ଼ି କେନ୍ଦ୍ର। କେଉଁଆଡ଼େ ଚାଲି ଯାଇଛନ୍ତି ସହାୟିକା, ଏବେ ଦିଦିଙ୍କ ମୁଣ୍ଡ ଉପରେ ବୋଝ। ଆଜି ଅରୁଣ ସାହୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଶ୍ରୀନିକେତା ପଞ୍ଚାୟତର ଡାଲାବାଡ଼ି 14 ନମ୍ବର ୱାର୍ଡରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର ପରିତ୍ୟକ୍ତ ଗୃହରେ ଚାଲିଛି। ବିପୁଦ ଦାସଙ୍କ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଆଜବେଷ୍ଟ କୋଠରୀ ମଧ୍ୟରେ ଶିଶୁଙ୍କୁ ଶିକ୍ଷା ପ୍ରଦାନ କରାଯିବ ସହ ଛତୁଆ, ଅଣ୍ଡା ଆଦି ପୁଷ୍ଟିକର ଖାଦ୍ୟ ଦିଆଯାଉଥିବା ବେଳେ ଯେଉଁଠି ଶିଶୁଙ୍କର ସ୍ୱାସ୍ଥ୍ୟ ଉନ୍ନତି ପାଇଁ ସରକାର ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି, ସେଠାରେ କୋଠା ନଥିବାରୁ ଅସୁସ୍ଥକାର ପରିବେଶ ମଧ୍ୟରେ ଶିଶୁମାନେ ଖାଦ୍ୟ ଖାଇ ପାଠ ପଢୁଥିବାକୁ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଟ୍ କଏନ୍ ମୂଲ୍ୟ 1 କୋଟି ଟଙ୍କା ପାର, ଭାଙ୍ଗିଲା ସମସ୍ତ ରେକର୍ଡ। ଗତ ମାସରେ ବିଟ୍ କଏନ୍ର ମୂଲ୍ୟ ଅଭାବପୂର୍ବ ଉଛାଳ ଦେଖାଯାଇଛି ଏବଂ ଏବେ ଏହା ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ବିଟ୍ କଏନ୍ର ମୂଲ୍ୟ 1.18 ଲକ୍ଷ ଡଲାର, ଅର୍ଥାତ୍ ପ୍ରାୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଜୁଲାଇ 14, 2025 ବିଟ୍ କଏନ୍ର ମୂଲ୍ୟ 1,17,794.63 ଡଲାର ଥିଲା, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 1 କୋଟି ଟଙ୍କା ହେବ। ଏହି ଅଭୂତପୂର୍ବ ମୂଲ୍ୟ ବୃଦ୍ଧି ବିଟ୍ କଏନ୍କୁ ବିଶ୍ୱର ସବୁଠାରୁ ଲୋକପ୍ରିୟ ଏବଂ ଅଧିକ ଚର୍ଚ୍ଚିତ କ୍ରିପ୍ଟୋକରେନ୍ସି ଭାବେ ଆହୁରି ସୁଦୃଢ଼ କରିଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପଦବୀ ପୂରଣ ମାମଲା, ତିନୋଟି ପଦ ପୂରଣ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ପରିବହନ ପ୍ରାଧିକରଣ ଏସଟିଏସରେ 21ଟି ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ମଧ୍ୟରୁ 50% ପଦ ବିଭାଗୀୟ ପଦୋନ୍ନତି ଆଧାରରେ ଏବଂ ବାକି 50% ପଦରେ ସିଧାସଳଖ ନିଯୁକ୍ତି ଦେବାକୁ ହାଇକୋର୍ଟର ଜଣିକିଆ ବିଚାରପତି ଦେଇଥିବା ଆଦେଶକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲା ପରେ ହାଇକୋର୍ଟ ଖଣ୍ଡପୀଠ ଅନ୍ତରୀଣ ଦେଶରେ ତିନୋଟି ପଦ ପୂରଣ ନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇছে। ତ ଦର୍ଶକ ବନ୍ଧୁ, ଏ ଥିଲା ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆମ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।